ରାତି ପାଇଲେ ହେବ ଦ୍ୱିତୀୟ ଓଷା ଘଣ୍ଟା, ତେଣୁ ଘାଣ୍ଟ ତରକାରୀ କରିକି ସାଇ ପଡ଼ିଶାରେ ଟିକେ ବାଣ୍ଟ। ଗୋଟା ମସଲା ସବୁ ନେଇଥିଲି, ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜିଦେଲି। ଥଣ୍ଡା ହେଇସାରିଲା ପରେ ଅଦା, ଟମାଟର, କଞ୍ଚାଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ପ୍ରେସର କୁକରରେ ଥିଲି ବୁଟ ଆଉ ମଟର। ଗୋଟେ ସିଟି ଆସିଲା ପରେ ଗ୍ୟାସ୍କୁ ବନ୍ଦ କର। ତାପରେ ପକାଇ ଦେଇଥିଲି ତେଜପତ୍ର, ଆଳୁ, ସାରୁ ଆଉ ଗାଜର ଘୋଡ଼େଇ ଦେଇଥିଲି ପ୍ରେସରର କଭର। ମସଲାକୁ ଟିକେ କଷେଇଦେବା, ସେଥିପାଇଁ କଡ଼େଇରେ ତେଲ ନେଲି। ଚିନି ଲାଲ ହେଲା ପରେ ମସଲାକୁ ପକାଇଦେଲି। ହଳଦୀ ଗୁଣ୍ଡ ମଧ୍ୟ ସ୍ୱାଦ ହିସାବରେ ଦେଇଥିଲି। ଶେଷରେ ପକାଇ ଦେଇଥିଲି କାଟି ରଖିଥିବା ପରିବା। ଜମିଯିବ ଆଜି ଆମର ଖାଇବା। ଭଲ ଭାବରେ ତାକୁ କଷେଇଦେବା। ସେଥିରେ ଲୁଣ ଆଉ କାଟିକି ରଖିଥିବା ନଡ଼ିଆକୁ ଟିକେ ମଧ୍ୟ ପକାଇଦେବା। ଭଲ ଭାବରେ ଗୋଳାଗୋଳି କରିଦେଲି। ଘୋଡ଼େଇକି 10 ମିନିଟ୍ ସିମ୍ ଆଞ୍ଚରେ ବସେଇଦେଲି। ତାପରେ ସିଝେଇ ରଖିଥିବା ବୁଟ, ମଟର, ଆଳୁକୁ ପକାଇଦେଲି। ତରକାରୀକୁ ମନ୍ଦିର ପରି କରିବା ଯଦି ଏହିପରି ଛୁଙ୍କ ଟିକେ ଦେବା। ଶେଷରେ ପକାଇଦେବା କୋରା ନଡ଼ିଆ। ତରକାରୀଟା ଲାଗିବ ପୁରା ମନ୍ଦିର ଭଳିଆ।